ସସ୍ପେନ୍ସରେ ଡାକ୍ତର ଶୁଭଶ୍ରୀକରଙ୍କ ମୃତ୍ୟୁ। ଜୀବନକୁ ମନ ଭରି ଉପଭୋଗ କରୁଥିଲେ ଡାକ୍ତର, ହେଲେ ହଠାତ୍ ଏମିତି କ'ଣ ହେଲା? କାହିଁକି ଏପରି ଚରମ ନିଷ୍ପତ୍ତି ନେଲେ ଡାକ୍ତର ଶୁଭଶ୍ରୀକର? ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ କାହିଁକି ଏତଲା ଦେଇଥିଲେ ଶୁଭଶ୍ରୀ? ଛୁଆବେଳୁ ଡାକ୍ତର ହେବାକୁ ପ୍ରାୟ ସମସ୍ତଙ୍କ ସ୍ୱପ୍ନ ଥାଏ, ହେଲେ ଏହି ସ୍ୱପ୍ନକୁ ଖୁବ୍ କମ୍ ଜଣ ଅଛନ୍ତି ଯେଉଁମାନେ ବାସ୍ତବରେ ପରିଣତ କରିପାରନ୍ତି, ଯେମିତି ଏହି ମହିଳା ଡାକ୍ତର କରିଥିଲେ। ବୟସ ମାତ୍ର 25 ବର୍ଷ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାର ବନେଇକଳାର ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପୋଷ୍ଟିଂ। ସବୁକିଛି ଠିକ୍ଠାକ୍ ଚାଲିଥିଲା, ହେଲେ ରୁମ୍ କବାଟ ଭାଙ୍ଗି ତାଙ୍କ ମୃତଦେହ ଉଦ୍ଧାର ହେବା ପରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ଆତ୍ମହତ୍ୟା ନା ହତ୍ୟା, ଏହା ଉପରୁ ପରଦା ଉଠିନି। ଯୋଡ଼ା ପୋଲିସ ଏ ନେଇ ତଦନ୍ତ କରୁଛି। ଜୀବନକୁ ମନଭରି ଉପଭୋଗ କରୁଥିବା ଜଣେ ଡାକ୍ତର ଏମିତି କାହିଁକି ନିଷ୍ପତ୍ତି ନେଲେ? ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଭିଡ଼ିଓ ତାଙ୍କ ମୃତ୍ୟୁର ଦିନକ ପୂର୍ବର। ଏହି ଭିଡ଼ିଓ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ ଯେ ଏହି ଡାକ୍ତର ଆଉ ନାହାନ୍ତି। ନିଜେ ରୋଷେଇବାସ କରି ହସ୍ପିଟାଲର କର୍ମଚାରୀଙ୍କୁ ଡାକିଲେ, ଡ୍ୟାନ୍ସ କଲେ, ସମସ୍ତଙ୍କ ଭଳି ଜିରୋ ନାଇଟ୍ ସେଲିବ୍ରେସନ୍ ମଧ୍ୟ କଲେ। ହେଲେ ତାର ପରଦିନ ସେ ଏମିତି ଜାଗାକୁ ଚାଲିଗଲେ ଯେଉଁଠୁ ସେ ଆଉ କେବେ ବି ଫେରିବିନି। ଆଚାର ବ୍ୟବହାର ଖୁବ୍ ଭଲ, ମ୍ୟାଡ଼ାମ ଖୁସି ଥିଲେ, ହେଲେ ଏସବୁ କ'ଣ ହେଇଗଲା? ତାଙ୍କ ସହ କାମ କରୁଥିବା ଏହି କର୍ମଚାରୀମାନେ ବି କିଛି ବୁଝିପାରୁନାହାନ୍ତି। ସେଦିନ ସାର୍ ମ୍ୟାଡ଼ାମ ଆମକୁ ଡାକିଥିଲେ, ଷ୍ଟାଫ୍ ମାନଙ୍କୁ କହିଲେ କି ଆସନ୍ତୁ ଟିକେ, ଆଉ ନ୍ୟୁ ଇୟର ପାର୍ଟି ପାଇଁ ଆଉ କେକ୍ କାଟିବା, ତାପରେ ପଳେଇଲେ। ଆମେ ଆସିଲୁ, ଖାଇକି ମ୍ୟାଡ଼ାମଙ୍କୁ କହିଲୁ କି ଏତେ ରାତି ହେଲାଣି ପଳେଇଲୁ। ତାପରେ ମ୍ୟାଡ଼ାମ ଯେଉଁଠୁ ତାଙ୍କର ସେ ୱାଚମ୍ୟାନ୍ ଆସିଲେ, ଆସିକି ଗେଟ୍ ଖୋଲିଲେ, ମ୍ୟାଡ଼ାମ ତାପରେ ପଳେଇଲେ। ଆମେ ବି ସାର୍ ସେଠୁ ମ୍ୟାଡ଼ାମଙ୍କୁ ଛାଡ଼ିଦେଇକି ଆମେ ପଳେଇଲୁ। ଆଉ କଲ୍ କଲେ ଦୁଇ ତିନି ଥର ରିସିଭ୍ କଲେ, ତାପରେ ମୁଁ ଠକ୍ ଠକ୍ ବାଡ଼େଇଲି, କଥା ବାଡ଼ି ଯାଇକି ଝରକା ବି ବାଡ଼େଇଲି, ରିସିଭ୍ କଲେନି। ତାପରେ ମ୍ୟାଡ଼ାମଙ୍କ ବିଷୟରେ ମାଉସୀ ମ୍ୟାମ୍ କହିଲେ, ଆଉ ପ୍ରାୟ ସ୍ଲିପ୍ ହୋଇଥିବେ, କାଲି ଥକି ଯାଇଥିବେ, ହେଲେ ଆଉ ଟିକେ ପରେ ଆମେ ଉଠେ। ତାପରେ ମାଉସୀ ପୁଣି ଯାଇକିରି 10:30 ଭିତରେ ପୁଣି ଆଉ ଥରେ ବାଡ଼େଇଲେ, ତାପରେ ତଥାପି ଆମେ ସେତେ ଖଣ୍ଡେ ବି କିଛି ରେସ୍ପଣ୍ଡ କରୁନା। ଭଲ ଲୋକ ସବୁବେଳେ ଆମକୁ ଆଜ୍ଞା ଆପଣ କଥା କୁହନ୍ତି, କେବେ ବି ମିଶିବ ନାହିଁ, ସେମିତି କିଛି ନାହିଁ। ସବୁବେଳେ ଆଜ୍ଞା ଆପଣ ଏଇଟା କରନ୍ତୁ ସେଇଟା କରନ୍ତୁ, ଆଉ କିଛି ସେମିତି କିଛି ନାହିଁ। ତେବେ ମ୍ୟାଡ଼ାମ ସହିତ ଏତେ ଆମେ କୂଳରେ ନଥିଲୁ ନା, ଯେତେବେଳେ ଯେଉଁଟା ଦରକାର ହୁଏ ସେଇଟା ଆମେ ମ୍ୟାଡ଼ାମଙ୍କୁ କରୁ, ଅଧା ନାହିଁ। ସେପଟେ ଗତ 21 ତାରିଖରେ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ଶୁଭଶ୍ରୀ ଯୋଡ଼ା ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଏତଲାର ଠିକ୍ 10 ଦିନ ପରେ ଡାକ୍ତର ଶୁଭଶ୍ରୀଙ୍କ ମୃତଦେହ ମିଳିବା ଘଟଣାକୁ ନୂଆ ମୋଡ଼ ଦେଇଛି। କଟକ ଅଞ୍ଚଳର ମହିଳା ଡାକ୍ତର ଶୁଭଶ୍ରୀ ଯୋଡ଼ାରେ ନିଯୁକ୍ତି ପାଇବା ପରେ ସ୍ୱାସ୍ଥ୍ୟକେନ୍ଦ୍ରର ଉପର ମହଲାରେ ଥିବା ଏକ ଘରେ ରହିଆସୁଥିଲେ। ପାଖ ପଡ଼ିଶାଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଶନିବାର ରାତିରେ ସାଥୀମାନଙ୍କ ସହିତ ନୂଆବର୍ଷକୁ ସେଲିବ୍ରେସନ୍ କରି ସାରିବା ପରେ ରୁମ୍କୁ ଫେରିଥିଲେ। ରବିବାର କବାଟ ନ ଖୋଲିବାରୁ ପଡ଼ୋଶୀଙ୍କ ସନ୍ଦେହ ହୋଇଥିଲା। ଯୋଡ଼ା ପୋଲିସ ବହୁ ଚେଷ୍ଟା ପରେ କବାଟ ନ ଖୋଲିବାରୁ ଶେଷରେ ବାଧ୍ୟ ହୋଇ କବାଟ ଭାଙ୍ଗି ଘରେ ପଶିଥିଲେ। କେଉଁ ପରିସ୍ଥିତିରେ କ'ଣ ପାଇଁ ଶୁଭଶ୍ରୀଙ୍କ ମୃତ୍ୟୁ ହେଲା ଜାଣିବା ପାଇଁ ପୋଷ୍ଟମର୍ଟମ୍ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। କେନ୍ଦୁଝରରୁ ସଞ୍ଜିତଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।